ଯଦି କର୍ମର ନିୟମ ଅଟୁଟ, ଯଦି ପ୍ରତ୍ୟେକ କାର୍ଯ୍ୟର ଫଳ ନିଶ୍ଚିନ୍ତ, ତେବେ ସେହି ଶକ୍ତି ଯିଏ ସମସ୍ତଙ୍କୁ ନ୍ୟାୟ ଦେଉଛି, ସେ ନିଜେ କାହାର ନ୍ୟାୟ ଅଧୀନ? ଏହି ପ୍ରଶ୍ନ କେବଳ ମନକୁ ହଲେଇ ଦେଉନି, ଆତ୍ମାକୁ ମଧ୍ୟ ଚିନ୍ତାରେ ପକାଇ ଦେଉଛି। ଏହି ସଂସାରରେ କେହି ମଧ୍ୟ କର୍ମର ନିୟମରୁ ବାହାରେ ନୁହେଁ। ରାଜା ହେଉ କି ରଙ୍କ, ଦେବତା ହେଉ କି ଦାନବ, ସମସ୍ତେ କର୍ମର ଫଳ ଭୋଗନ୍ତି। କିନ୍ତୁ ଯିଏ ସମସ୍ତଙ୍କୁ ଫଳ ଦେଉଛନ୍ତି, ସେହି ଭଗବାନଙ୍କ କର୍ମର ଫଳ କିଏ ଦେଉଛି? ଆଜି ଆମେ ଏହି ଦିବ୍ୟ ରହସ୍ୟକୁ ଖୋଲିବାକୁ ଯାଉଛୁ। ବୈକୁଣ୍ଠ ଯେଉଁଠାରେ ଦୁଃଖର ସ୍ପର୍ଶ ନାହିଁ, ବିଷ୍ଣୁ ଶେଷନାଗ ଉପରେ ଶୟନ କରୁଛନ୍ତି ଓ ତାଙ୍କ ପାଶେ ସେବାରତ ମା ଲକ୍ଷ୍ମୀ। ସେ ସମୟରେ ନାରଦ ମୁନି ତାଙ୍କ ବୀଣା ସହିତ ପହଞ୍ଚିଲେ। କିନ୍ତୁ ଆଜି ସେ ଭଜନ ପାଇଁ ଆସିନଥିଲେ, ସେ ଏକ ପ୍ରଶ୍ନ ନେଇ ଆସିଥିଲେ। ନାରଦ ପଚାରିଲେ, ହେ ପ୍ରଭୁ, ଆପଣ ସମସ୍ତଙ୍କର କର୍ମ ଦେଖନ୍ତି, ପାପ ପୁଣ୍ୟର ନ୍ୟାୟ କରନ୍ତି, କିନ୍ତୁ ଯେତେବେଳେ ଆପଣ ରାମ ରୂପେ ରାବଣ ବଧ କଲେ, କୃଷ୍ଣ ରୂପେ ଶିଶୁପାଳଙ୍କୁ ମାରିଲେ, ସେହି କର୍ମର ନ୍ୟାୟ କିଏ କଲା? ତେବେ ବୈକୁଣ୍ଠରେ ମୌନତା ଛାଇଗଲା। ରାମ ରୂପେ ସେ ଜଙ୍ଗଲରେ ବନବାସ ଗଲେ, ସୀତା ବିଚ୍ଛେଦ ସହିଲେ, ରାବଣଙ୍କୁ ବଧ କଲେ। ଯଦି ସେ କର୍ମର ବନ୍ଧା ଥାନ୍ତେ, ତେବେ ସେ ଦୁଃଖ କାହିଁକି ସହିଲେ? କାରଣ ସେ ଦେଖାଇବାକୁ ଚାହିଁଲେ ଧର୍ମ ପାଇଁ ଦୁଃଖ ସହିବା ମଧ୍ୟ ପବିତ୍ର କର୍ମ। ପୁଣି କୃଷ୍ଣ ରୂପେ କୁରୁକ୍ଷେତ୍ରରେ ଗୀତାର ଗଭୀର ତତ୍ତ୍ୱ କହିଲେ, ମୁଁ ଅଜନ୍ମା, ଅବିନାଶୀ, କର୍ମ ମୋତେ ବାନ୍ଧି ପାରେନି। ସେ କର୍ତ୍ତା ହୋଇ ମଧ୍ୟ ଅକର୍ତ୍ତା, ସେ ସାକ୍ଷୀ ମାତ୍ର, ସେ ନିୟମର ସୃଷ୍ଟା। ତାପରେ ବିଷ୍ଣୁ ନାରଦଙ୍କୁ କହିଲେ, ହେ ନାରଦ, କର୍ମ ମୋ ଭିତରେ ଘଟେ, କିନ୍ତୁ ମୁଁ କର୍ମରେ ବନ୍ଧା ନୁହେଁ। ଯେପରି ସମୁଦ୍ର ତରଙ୍ଗକୁ ଧରି ରଖେ, କିନ୍ତୁ ତରଙ୍ଗ ସମୁଦ୍ରକୁ ବାନ୍ଧି ପାରେନି, ସେହିପରି ଭଗବାନ ସମସ୍ତ କର୍ମର ଆଧାର, କିନ୍ତୁ କର୍ମ ତାଙ୍କୁ ବାନ୍ଧି ପାରେନି। ଏହି କଥା ଆମକୁ ଗଭୀର ଶିକ୍ଷା ଦେଉଛି। କର୍ତ୍ତବ୍ୟ କର, କିନ୍ତୁ ଫଳର ଆସକ୍ତି ରଖନି। ଧର୍ମ ପାଇଁ ଜୀବନ ଯାପନ କର, ଫଳ ଭଗବାନଙ୍କ ହାତରେ ଛାଡ଼ିଦିଅ। କାରଣ ଭଗବାନ ଫଳ ଦେଖନ୍ତି, କିନ୍ତୁ ସେ ନିଜେ ଫଳରେ ବନ୍ଧା ନୁହେଁ। ଏହି ଯେ କର୍ମର ସର୍ବୋଚ୍ଚ ରହସ୍ୟ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମୋ ନାରାୟଣାୟ ଲେଖନ୍ତୁ। ଧନ୍ୟବାଦ।